ବାହାନଗା ରେଳ ଦୁର୍ଘଟଣା ପଛର ଆସିଛି ପ୍ରକୃତ କାରଣ ଆଉ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ଦାୟୀ କରିଛନ୍ତି ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂକୁ। ଯେତେବେଳେ ଟ୍ରାକ୍ ଦୁଇଟି ଇଣ୍ଟରସେକ୍ଟ କରେ ସେ ସମୟରେ ଏକ ଇଣ୍ଟରଲକ୍ ଥାଏ, ଅର୍ଥାତ୍ ଟ୍ରାକ୍କୁ ଆଉ ଗୋଟିଏ ଟ୍ରାକ୍ରେ ନେବା ପାଇଁ ଯେଉଁ ଲକିଂ ସିଷ୍ଟମ, ଯାହାଦ୍ୱାରା କି ଗୋଟିଏ ଟ୍ରେନ୍ ଆଉ ଗୋଟିଏ ଟ୍ରାକ୍କୁ ପ୍ରବେଶ କରିପାରିବ। ଆଉ ଯାହା ହିଁ ଭୁଲ ଥିଲା ଏବଂ ଯେଉଁଥିପାଇଁ ଗାଡ଼ିଟି ସିଧା ଯାଇ ମାଡ଼ ହୋଇଥିଲା, ଅର୍ଥାତ୍ କରମଣ୍ଡଳ ଏକ୍ସପ୍ରେସ୍ ମାଡ଼ ହୋଇଥିଲା ମାଲଗାଡ଼ି ସହିତ, ଆଉ ଏହାପରେ ମାଡ଼ ହେବା ପରେ ଏହାର ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା ଏବଂ ବିପରୀତ ଦିଗରୁ ଆସୁଥିବା ଯଶୋବନ୍ତ ଏକ୍ସପ୍ରେସ୍ ମାଡ଼ ହୋଇଥିଲା ଟ୍ରେନ୍ ଲାଇନ୍ରେ ପଡ଼ିଥିବା ବଗି ସହିତ। ଆଉ ଏହିଭଳି ହୋଇଥିଲା ଭୟଙ୍କର ଆକ୍ସିଡେଣ୍ଟ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 300 ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଆହୁରି ଏହି ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ପରିବର୍ତ୍ତନ ଯୋଗୁଁ ବାଲେଶ୍ୱର ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣା ଘଟିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଅଭିଯୋଗ କରିଥିଲେ ଯେ କବଚର ବ୍ୟବହାର ହୋଇନଥିବାରୁ ଏଭଳି ଦୁର୍ଘଟଣା ଘଟିଲା, କିନ୍ତୁ ଏହାକୁ ମନା କରିଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କବଚ କା ଇସସେ କୋଇ ସମ୍ବନ୍ଧ ନାହିଁ, କଲ ମମତା ଜୀ ଆକେ ବୋଲକେ ଗଈ ଥି, ଉନକୋ ଜିତନା ଇସ ବିଷୟ କେ ବାରେ ମେ ଜାନକାରୀ ହୋଗୀ ଉସକେ ହିସାବ ସେ ଉନହୋନେ କହା ୟେ ବିଷୟ ଅଲଗ ହୈ। इस विषय में पॉइंट मशीन की बात है, इलेक्ट्रॉनिक इंटरलॉकिंग की बात है। इलेक्ट्रॉनिक इंटरलॉकिंग में जो चेंज किया जिसके कारण ये दुर्घटना हुई, जो भी इसके कारण है वो इन्वेस्टिगेशन से निकलेगा। इसका बात जो ममता जी ने कही वो नहीं है। ତେବେ ଏହି ଅଭିଯୋଗକୁ ଖଣ୍ଡନ କରି ରେଳମନ୍ତ୍ରୀ କହିଛନ୍ତି ଯେ ରୁଟ୍ ଟ୍ରାକ୍ ପରିବର୍ତ୍ତନ ପାଇଁ ଥିବା ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂରେ ତ୍ରୁଟିପୂର୍ଣ୍ଣ ପରିବର୍ତ୍ତନ ଯୋଗୁଁ ଏଭଳି ଘଟିଛି, ଆଉ ଏଥିପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ମନ୍ତ୍ରୀ ଶ୍ରୀ ବୈଷ୍ଣବ ବି କହିଛନ୍ତି ଏବେ ପୁନରୁଦ୍ଧାର କାର୍ଯ୍ୟ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି ଓ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ସବୁକିଛି ଠିକ୍ ହୋଇଯିବ। ତେବେ ବାସ୍ତବିକ ଏହି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ କିଭଳି ପରିଚାଳିତ ହୁଏ, କିଏ ଏହା ପଛର ବ୍ୟକ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ ବା ଚିହ୍ନଟ କରାଯାଇସାରିଛି। ତେବେ ଦେଖିବାକୁ ବାକି ରହିଲା ଏହି ବ୍ୟକ୍ତିମାନଙ୍କୁ ଏବେ ସର୍ବସାଧାରଣରେ ଉପସ୍ଥିତ କରାଯାଉଛି ନା ନାହିଁ, ଆଉ କ'ଣ ଦଣ୍ଡବିଧାନ କରାଯାଉଛି ଏମାନଙ୍କ ପ୍ରତି। ବ୍ୟୁରୋ ରିପୋର୍ଟ, ପ୍ରଦୀନ ଟିଭି।